ରହିଗଲା ଅଜା ଗୋଟେ ହେଇ ଏଠି ରହିଛି ଏଇଟା ରହିଛି ଦେଖ ଆଳ ଖୋଲ ଡବଲ ଖୋଲୁଥିବ ସବୁ ଦେଖି ଦେଖି କର ଲେଟ୍ ହବ ବୁଝେ ନା ଗୋଟେ ରହିଯିବ ନା ଆଳ ଖୋଲିକି ତୁରା ଏମିତି କାମ ହଁ ଠିକ୍ ଅଛି ଏଟା ଠିକ୍ ଅଛି ଏଇଟା ପୁରା ଖିଆଲ ରଖିଥିବ ଗୋଟେ ତଳକୁ ଗୋଟେ ଉପରକୁ ଦେନେ ଏକା ଗୋଟେ ଉପରେ ଯିବ ହେଁ ହଁ ସେ ତଳକୁ ବାସ୍ ତା ତଳେ ନା ସବୁବେଳେ ଫାଙ୍କା ଫାଙ୍କା ଏଠି ଗୋଟେ ସେଠି ଏପଟ ଥରେ ସେପଟ ଥରେ ବାହାରିଥା ନା ଦି ପଟର ବାହାରିଥା গোটা ভুলি দেবো ওরা পাইলানি পাইଯିବ এটা ভুলি হ্যাঁ কেন খাই লাগাই হ্যাঁ এটা কাপড়টা বনা গলা এক কোটিয়া কেন এটা কোন সব টাকা পড়া যাবে ହଁ ଏପଟେ ପୁଣି ପରା ଏପଟେ ଯାଉଛି ଏପଟେ ବି ଯାଉଛି ଠିକ୍ ତ ଅଛି ଏଇଟା ଯେ ନବ ଆଡ଼େ ସେପଟରୁ ଯିବନି ନା ଠିକ୍ ଅଛି ହଁ ଆଡ଼େ ତ ସେଇଠି ଗଲା ତାହେଲେ ଠିକ୍ ଅଛି ଠିକ୍ ଅଛି ନା ଏପଟେ ଉପର ଦେଇକି ଏପଟେ ଉପର ସେପଟେ ତଳେ ମୁଁ ଏକା ବେଳେ ଜାଣିନେଇଛି ମୁଁ ବନ୍ଦେମି ଜଣାଉଛି ये मुड़ी हूँ ना मैंने कहा पुराना ना पाख मुड़ी जो पाख मुड़ी जो ना हाँ